ପାଣି ପାଇଁ ଡହଳ ବିକଳ ହେଉଛନ୍ତି ମଥୁରାବାସୀ। ଏହି ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଗାଁ। ଏଠାରେ ଦୀର୍ଘଦିନ ଧରି ପାଣିର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ସାତ ବର୍ଷ ହେବ ପାଣି ଟାଙ୍କି ନିର୍ମାଣ କରାଯାଇ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ପାଣି ପାଇପାରୁନାହାନ୍ତି ମଥୁରା ଗ୍ରାମବାସୀ। ଯାହାକୁ ନେଇ ଗ୍ରାମରେ ଥିବା ପୋଖରୀ ଓ କେନାଲରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ମଥୁରା ଗ୍ରାମବାସୀ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଗାଁରେ ପାଣି, ପାଣି ପ୍ରୋବ୍ଲେମ୍। ଟାଙ୍କି ହେଲାଣି ସାତ ବର୍ଷ ହେଲା ଟାଙ୍କି ହେଲାଣି, କିନ୍ତୁ ଆଜି ବନ୍ଧ ଘରକୁ ପାଣି ସପ୍ଲାଏ ହେଇପାରୁନି। ତାପରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କେଉଁ ବନ୍ଧ ଗାଡ଼ିଆ କେଉଁଠୁ ପାଣି ଆଣିକରି ଚଳୁଛନ୍ତି। ପିଇବା ପ୍ରୋବ୍ଲେମ୍ ସବୁଠୁ ବେଶୀ ବଡ଼ ପ୍ରୋବ୍ଲେମ୍ ହେଉଛି ଗାଁରେ। କ'ଣ ଅସୁବିଧା ହେଲେ ଆମର ପାଣି ପିଇବା ପାଇଁ ଏମିତି ବହୁତ ଅସୁବିଧା ଲାଗୁଛି, ଆଉ କିଛି ଭଲ ପାଣି ମିଳୁନି। ଆମେ ନାଳ ନର୍ଦ୍ଦମାରୁ ପାଣି ଆଣିକିରି ପିଉଛୁ, ଗୋଳି ପୋକ ଯୋଗ ଭଲ ଲାଗୁନି ଆମକୁ ପିଇବାକୁ। ଆମେ ଟାଙ୍କି ବସିଲାଣି ସାତ ବର୍ଷ ହେଲା ଯେ ଆମେ ପାଣି ସପ୍ଲାଏ ହେଉନି ଆମ ପାଇଁ, ଏମିତି ପାଣି ଦିଆଯାଉ। ସେପଟେ ଗ୍ରାମରେ ନଳକୂପ ଥିଲେ ମଧ୍ୟ ନଳକୂପ ଖରାପ ଅବସ୍ଥାରେ ପଡ଼ି ରହିଛି। ସେହିପରି ଦୀର୍ଘଦିନ ପୂର୍ବରୁ କୋଟି କୋଟି ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ତାହା ମଧ୍ୟ ଏବେ ଅଚଳ ହୋଇପଡ଼ିଛି, ଫଳରେ ମୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ମଥୁରା ଗ୍ରାମରେ। ତେବେ ଗ୍ରାମରେ କୌଣସି ପାଣିର ସୁବିଧା ନଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏଭଳି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ନାୟକ କହିଛନ୍ତି, ପଞ୍ଚାୟତରେ ପୁରୁଣା ଟାଙ୍କି ରହିଥିବାରୁ ଗ୍ରାମରେ ପାଣି ଦିଆଯାଇପାରୁନାହିଁ, କିନ୍ତୁ ସରକାରଙ୍କ ପାଣି ପାଇଁ ନୂତନ ପ୍ରୋଜେକ୍ଟ ହେଲେ ଆମେ ସଠିକ୍ ଭାବେ ଆମ ପଞ୍ଚାୟତରେ ପାଣି ଯୋଗାଇ ଦେବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପାଣି ଆସୁନି, ଆଉ ସାତ ବର୍ଷ ହେଲା ଟାଙ୍କି ହେଲା, ଆମେ ନାଳ ବନ୍ଧରୁ ଖାଉଛୁ ଗୋ ପାଣି, ଏତେ ସବୁ ପାଣି ଆଉ ମଳା ପାଣି, ଆଉ ସେମିତିଆ ଚଳୁଛୁ। ପାଣି ବନ୍ଧ ନାଳରୁ ଆଣିକିରି କୁଆଡ଼େ ଯାଇକିରି କୁଆଡ଼େ ବୁଲିକି ପାଣି ଆଣୁଛୁ। ହଁ, ସରପଞ୍ଚକୁ କୁହାହେଉଛି, କହିଲେ ଛାଡ଼ ଦେଉଛନ୍ତି, ଆଉ ଥରେ ମାସକୁ ଛାଡ଼ୁଛନ୍ତି, ଆଉ ଥରେ ବନ୍ଦ କରିଦେଉଛନ୍ତି, ଇଚ୍ଛା ହେଲେ ଦେଉଛନ୍ତି, ଇଚ୍ଛା ହେଲେ ନାହିଁ। ପ୍ରତ୍ୟେକ ଭାବରେ ନିଶ୍ଚିତ ପାଣି ଆସୁଛି ଆମକୁ, ପ୍ରାୟ ସକାଳ ସହ ରାତି ଦିନ ବାହାରେ ପାଣି ଆସୁଛି। ଆମର ୱାଟର୍ ସପ୍ଲାଏ ହାଉସ୍ କନେକ୍ସନ୍ ସହିଲକୁ ଦିଆଯାଇଛି, ଆଉ ଲୋକ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ପାଇଁ ଇଏ ପାଇଁ ହାଉସ୍ କନେକ୍ସନ୍ ନାହିଁ, କିନ୍ତୁ ପାଣିର ଅଭାବ ଯୋଗୁଁ ଆମେ ଦେଇପାରୁନି। ନାହିଁ, ଘର ସପ୍ଲାଏ ଦେଲେ ବହୁତ ଲୋକ ଅଛନ୍ତି, କାରଣ ଏଇଟା ପୁରୁଣା ଟାଙ୍କିଟା, ପୁରୁଣା କନେକ୍ସନ୍, ଆମେ ତାକୁ ମେଣ୍ଟେନାନ୍ସ କରୁଛୁ। ପୁରୁଣା ପ୍ରୋଜେକ୍ଟ ଯଦି ପୁରୁଣା ପ୍ରୋଜେକ୍ଟ ସରକାରଙ୍କର ଆସେ ତାହେଲେ ଆମେ ଘର କନେକ୍ସନ୍ ଦେଇପାରୁନୁ। ଦୀର୍ଘ ଦିନ ଧରି ପାଣି ସମସ୍ୟାରେ ଜୁଝି ହେଉଛନ୍ତି ମଥୁରା ଗ୍ରାମବାସୀ। ତେବେ ଏ ବାବଦରେ ସରପଞ୍ଚ ଦେଇଥିବା ତାଙ୍କ ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦର୍ଗ 13।